ଜୁହାର ଜୟ ମା ସମଲେଇ। ମୁଇଁ ବିକାଶ ସାହ ଆଜି ଫେର୍ ଗୋଟେ କବିତା ନେଇକରି ଆସିଛେ। ତ ଆସ ଶୁନ୍ମା କବିତାଟା କେନ୍ତା ଲାଗୁଛେ। ଜୁହାର ଜୁହାର ହୋ ସରକାର ଏତ୍କି ମୋର୍ ଗୁହାରି। ଜୁହାର ଜୁହାର ହୋ ସରକାର ଏତ୍କି ମୋର୍ ଗୁହାରି। ଚାଷୀ ବୋଲି ମତେ ସବେ ଦେଲେ ପାରି, ସବେ ଦେଲେ ପାରି। ମଇନି ହେଲେ ସଂସାର ନି ଚଲେ ଛନେ, ମଇନି ହେଲେ ସଂସାର ନି ଚଲେ ଛନେ। ମୋର୍ ବିନେ ମନୁଷ ଜି ଦେଖ ତ ନି ଖାଇକରି ଦିନେ, ନି ଖାଇକରି ଦିନେ। ଖରା ବର୍ଷା ଶୀତ ସବୁ ସହେନି ଛାତିକେ କରି ପଥର। ଖରା ବର୍ଷା ଶୀତ ସବୁ ସହେନି ଛାତିକେ କରି ପଥର। ଘୋଡ଼େକେ ଛୁନେକି କଥା କରୁଛ ଚାଷୀକେ, ଘୋଡ଼େକେ ଛୁନେକି କଥା କରୁଛ ଚାଷୀକେ। ପାଇଲେ ଟିକେ ବତର, ପାଇଲେ ଟିକେ ବତର। ସରକାରୀ ବାବୁ ଯେତେ ଚୌକିରେ ବଇଲେ ମୁଇଁ ହେନି ଠିଆ। ସରକାରୀ ବାବୁ ଯେତେ ଚୌକିରେ ବଇଲେ ମୁଇଁ ହେନି ଠିଆ। ଅଧବେଲା ତ ଠିଆ ହେଇଛେଁ, ନାଇଁ ସଇଲା ତାଙ୍କର କେତେବେଲେ ପାନ ପୁଡ଼ିଆ ଖିଆ, ପାନ ପୁଡ଼ିଆ ଖିଆ। କରିଛେଁ ହଲିଆ ସାଇଛେଁ ନାଇଁ ନ ମୋର୍ ବାସ। ହଲ୍ଟେ କରିଛେଁ ହଲିଆ ସାଇଛେଁ ନାଇଁ ନ ମୋର୍ ବାସ। ଟୋକନ୍ ଆଇଲେ ଧାନ ଦେମି ବୋଲି କରିଥିନି କିରେଟେ ଆସ, କରିଥିନି କିରେଟେ ଆସ। ଆସ କରିଛେଁ ଧାନ ଗଲା ସବୁ କରିଦେଲା ନାଶ, ଆସ କରିଛେଁ ଧାନ ଗଲା ସବୁ କରିଦେଲା ନାଶ। କାଗଜ ପତ୍ରରେ ପକେଇଦେଲେ ମତେ ଫାସ, ପକେଇଦେଲେ ମତେ ଫାସ। ବେହନ ଘିନି ଧାନ ଆଣିଛେଁ ଉଦାର ବାହାର ସବୁ, ବେହନ ଘିନି ଧାନ ଆଣିଛେଁ ଉଦାର ବାହାର ସବୁ। ଧାନ ବିଗର ବେଗୁନ ସୁଦ ମୂଲ ଦର ବଢ଼ିଗଲା ସବୁ, ବଢ଼ିଗଲା ସବୁ। ଧାଇଁ ଦପଡ଼ କେଭେ ନି ସଇଲା, ଧାଇଁ ଦପଡ଼ କେଭେ ନି ସଇଲା। ଫେର୍ ଯାଇ ଠିଆ ହେନି ସେ ଖେଦାରି। ଚାଷୀ ବୋଲି ମତେ ସବେ ଦେଲେ ବାରି, ସବେ ଦେଲେ ବାରି। ଜୁହାର। ଯଦି ଭଲ ଲାଗଲା ବେଲେ ସେୟାର କର, କମେଣ୍ଟ କରବା, ଲାଇକ୍ କର। ରହୁଛି।